କ୍ରିକେଟ ଜଗତରୁ ଆସିଲା ଏକ ତାଜା ଖବର। ତିନିଥର ଶୂନରେ ଆଉଟ୍ ହେବାରୁ ଅଭିଷେକଙ୍କୁ ଏମିତି କହିଲେ ପାକିସ୍ତାନର ପୂର୍ବତନ କ୍ରିକେଟର, ଯାହା ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ତେବେ କ'ଣ କହିଲେ ଏହି ପାକିସ୍ତାନର ପୂର୍ବତନ କ୍ରିକେଟର ଅଭିଷେକ ଶର୍ମାଙ୍କ ବିଷୟରେ, ତାହା ଜାଣିବା ଆଗରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୂର୍ବତନ ପାକିସ୍ତାନୀ ଖେଳାଳି ମହମ୍ମଦ ଆମିର ଅଭିଷେକ ଶର୍ମାଙ୍କ ବିଷୟରେ କହିଥିଲେ ଯେ ସେ କେବଳ ଜଣେ ଚଞ୍ଚଳ ଖେଳାଳି। ତେବେ ତାଙ୍କର ଏହି କଥାକୁ ବହୁଳ ଭାବରେ ସମାଲୋଚନା କରାଯାଇଥିଲା, କାରଣ ଅଭିଷେକ ବିଶ୍ୱର ନମ୍ବର 1 ଟି-20 ବ୍ୟାଟ୍ସମ୍ୟାନ୍। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଅଭିଷେକଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ ଫର୍ମରେ ନାହିଁ ଏବଂ ସେ ତିନୋଟି ଇନିଂସରେ ଏପର୍ଯ୍ୟନ୍ତ ତାଙ୍କର ଖାତା ଖୋଲି ନାହାନ୍ତି। ଏବେ ଆମିର ଅଭିଷେକଙ୍କ ବିଷୟରେ ଆଉ ଏକ ବୟାନ ଦେଇଛନ୍ତି ଏବଂ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଅଭିଷେକ ଶର୍ମା ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଶୂନ୍ୟରେ ଆଉଟ୍ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ମଧ୍ୟ ସେ ନିଜର ଖାତା ଖୋଲି ପାରିନଥିଲେ ଏବଂ ନେଦରଲ୍ୟାଣ୍ଡସ ବିପକ୍ଷରେ ଶୂନ୍ୟରେ ଆଉଟ୍ ହୋଇଥିଲେ। ତେବେ ଅଭିଷେକ ଏକ ଲଜ୍ଜାଜନକ ରେକର୍ଡ ମଧ୍ୟ ସ୍ଥାପନ କରିଥିଲେ। ଟି-20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ଶୂନ୍ୟରେ ଆଉଟ୍ ହେବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ସେ ଏହି ରେକର୍ଡ ସହ ଆଶିଷ ନେହେରାଙ୍କ ସହ ସମକକ୍ଷ ହୋଇଥିଲେ। ମହମ୍ମଦ ଆମିର ବିଶ୍ୱାସ କରନ୍ତି ଯେ ଅଭିଷେକ ପ୍ରତ୍ୟେକ ବଲ୍କୁ ତାଙ୍କ କମ୍ଫର୍ଟ ଜୋନ୍ରେ ଖେଳିବାକୁ ଚାହାନ୍ତି। ସେ ତାଙ୍କୁ ପ୍ରତ୍ୟେକ ବଲ୍କୁ ଚୌକା ଏବଂ ଛକା ନ ମାରିବାକୁ ଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ। ତେବେ ଜିଓ ନ୍ୟୁଜ୍ରେ କଥାବାର୍ତ୍ତା କରି ମହମ୍ମଦ ଆମିର କହିଛନ୍ତି, କିଛି ସମୟ ପୂର୍ବରୁ ପାକିସ୍ତାନ ସୁପର ଲିଗ୍ରେ ମଧ୍ୟ ଆରମ୍ଭ ସମୟରେ ସଇମ ଆୟୁବ ସମାନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେ ଦଳରେ ନୂଆ ଥିଲେ ଏବଂ ପ୍ରତ୍ୟେକ ବଲ୍କୁ ନ ଦେଖି ହିଟ୍ କରୁଥିଲେ। ତାଙ୍କର ଅଧିକାଂଶ ସଟ୍ ଲେଗ୍ ସାଇଡ୍ରେ ଥିବାରୁ କେହି ତାଙ୍କର ଦୁର୍ବଳତା ଜାଣିନଥିଲେ। ତେଣୁ ଯଦି ଆପଣ ତୃତୀୟ କିମ୍ବା ଚତୁର୍ଥ ଷ୍ଟମ୍ପରେ ବୋଲିଂ କରନ୍ତି, ତେବେ ତାଙ୍କୁ ଅସୁବିଧା ହେବ। ତାଙ୍କର ପୂର୍ବ ମ୍ୟାଚ୍ ଗୁଡ଼ିକରେ ସେ ଅଫ୍ ସାଇଡ୍ରେ ଖେଳିବାକୁ ଚେଷ୍ଟା କରି ଆଉଟ୍ ହୋଇଥିଲେ। ସେ ଯେପର୍ଯ୍ୟନ୍ତ ତାଙ୍କର ଅଫ୍ ସାଇଡ୍ ଖେଳରେ ଉନ୍ନତି ନ ଆଣିଥାନ୍ତି, ସେ ଆଗକୁ ବଢ଼ିପାରିବେ ନାହିଁ। ତେବେ ବଡ଼ ବୋଲରମାନେ ସର୍ବଦା ଆପଣଙ୍କର ଦୁର୍ବଳତା ଖୋଜି ଆପଣଙ୍କ ଆରାମ କ୍ଷେତ୍ର ବାହାରେ ବୋଲିଂ କରିବେ। ତେବେ ଆମିର ଆହୁରି କହିଛନ୍ତି, ଅଭିଷେକ ଶର୍ମାଙ୍କ ପାଇଁ ମଧ୍ୟ ସମାନ। ସେ ସ୍ଲଟରେ ପ୍ରତ୍ୟେକ ବଲ୍କୁ ଚାହାନ୍ତି, ଯାହାଦ୍ୱାରା ସେ ଏହାକୁ ମାରିପାରିବେ। କିନ୍ତୁ କ୍ରିକେଟର ସର୍ବୋଚ୍ଚ ସ୍ତରରେ କିମ୍ବା ଓଡିଆଇରେ ସେ ପ୍ରତ୍ୟେକ ବଲ୍କୁ ଘୁଁ ଘୁଁ ନ କରିପାରିବେ ନାହିଁ। ତେବେ ସଲମାନ ଅଲି ଆଗା ଏବଂ ଅର୍ଜୁନ ଦତ୍ତ ତାଙ୍କୁ ସେହିପରି ଡିସର୍ଟ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟ ଆପଣମାନଙ୍କୁ ପ୍ରଦର୍ଶିତ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଆମିର ଯାହା କହୁଛନ୍ତି ଠିକ୍ କି ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏଇଭଳି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହିଲି, ଜୟ ଶ୍ରୀରାମ।